ଗଞ୍ଜାମର କୁଶଳୀ ଶ୍ରମିକମାନଙ୍କୁ କେମିତି ରୋଜଗାରକ୍ଷମ ଦିଆଯିବ, ଅନ୍ୟପଟେ ସେମାନଙ୍କର କେମିତି ପଞ୍ଜୀକୃତ କରିବ ଜିଲ୍ଲା ପ୍ରଶାସନ, ଆଉ ଗୋଟିଏ ପଟେ ରହିଛି ଯେ ଯେଉଁଭଳି ଭାବରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକଟି ଶିଳ୍ପାଞ୍ଚଳକୁ କେମିତି ପୁନରୁଦ୍ଧାର କରାଯିବ, ଏହି ସବୁ ଦାବିକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେଉଛନ୍ତି ଯେ ଗଞ୍ଜାମ ଜିଲ୍ଲାର ଯେଉଁଭଳି ଭାବରେ ପ୍ରବାସୀ ଶ୍ରମିକମାନେ ଅଛନ୍ତି ସେମାନଙ୍କୁ କାହିଁକି ରୋଜଗାରକ୍ଷମ ଦେଇପାରୁନାହାନ୍ତି ସରକାର, କେମିତି ଦିଆଯିବ, ଏଥିପ୍ରତି ସରକାର ଦୃଷ୍ଟି ଦିଅନ୍ତୁ, ସିଧାସଳଖ ଆଲୋଚନା କରିବା। ଆଜ୍ଞା କ'ଣ କହିବେ, ଦାବି ଆଜି କ'ଣ ପାଇଁ ରହିଛି, ଏଭଳି ଭାବରେ ଦାବି ଉପସ୍ଥାପନ କରୁଛନ୍ତି, କେମିତି ଦେଖୁଛନ୍ତି ଗଞ୍ଜାମ ଜିଲ୍ଲାର ପ୍ରବାସୀ ସ୍ଥିତି? ଗଞ୍ଜାମ ଜିଲ୍ଲାର ପ୍ରବାସୀ ଆଜି ଜଣାଇ ଦେଲେ କରୋନା ପରେ ଆସିଲା ପରେ 8 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଆସିଲେ, 2.5 ଲକ୍ଷ ଏ ପ୍ରଶାସନ କହିଲେ, ସେଥିରେ ସେଇଠୁ ହିଁ ଗଳତି କରୁଛନ୍ତି। ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ପ୍ରବାସୀ ଓଡ଼ିଆ ପ୍ରତି ସରକାରଙ୍କ ଦରଦ ନାହିଁ। ସରକାର କହିଲେ ଆଙ୍କ ଦାୟିତ୍ୱ ନେବୁ, ଜୀବନ ଜୀବିକା କଥା କହିବୁ, ଆଙ୍କୁ ନିଯୁକ୍ତି ଦେବୁ, କର୍ମସଂସ୍ଥାନ ଦେବୁ, ଆଉ ଏମାନେ ଫେରିବେ ନାହିଁ, ଦାଦନ ଖଟିବାକୁ ଯିବେ ନାହିଁ। କ'ଣ କଲେ, ପଞ୍ଜୀକୃତ ବି ହେଲା ନାହିଁ, ଯୋଜନା ହେଲା ନାହିଁ, ଖସଡ଼ା ହେଲା ନାହିଁ, କିଛି ହେଲା ନାହିଁ। ଯେଉଁ ରୁଗୁଣ ସଂସ୍ଥା ସେମିତି ପଡ଼ିକି ରହିଛି, ଆପଣ ଟାଟାର ସେ ଇଣ୍ଡଷ୍ଟ୍ରିଆଲ ପାର୍କ ସେମିତି ପଡ଼ି ରହିଛି, ସେଇଠି ପଡ଼ି ରହିଛି ଆପଣଙ୍କର ଶିଳ୍ପାଞ୍ଚଳ, ସେଇଠି ପଡ଼ି ରହିଛି ସେଇଠି ଅଟୋନଗର ସେ ଶିଳ୍ପାଞ୍ଚଳ, ସେଇଠି ଆସ୍କର ସ୍ପିନିଂ ମିଲ୍, ସବୁ ଯୋଉଠି ସେଇଠି ପଡ଼ିକି ରହିଛି, ଆଇଟି ପାର୍କ ଆମ୍ବ ପୁଆ, କାହାର ଗୋଟେ ଶିଳ୍ପର ମଧ୍ୟ ପୁନରୁଦ୍ଧାର ହେଲା ନାହିଁ, ଗୋଟେ ଶ୍ରମିକମାନଙ୍କ ପାଇଁ ଚିନ୍ତା କରାଗଲା ନାହିଁ, ବାସ୍ ଫଟ ମାରିଲେ। ଆଜି ଦଲାଲ କିରି ମାଲିକ ଆସିକିରି ବସିଛନ୍ତି ଗଞ୍ଜାମ ଜିଲ୍ଲାରେ, ବୁହାଉଛନ୍ତି ବସ୍ ଯୋଗେ, ହଜାର ହଜାର ବସ୍ ଯାଉଛି। ବଡ଼ ଦୁଃଖର କଥା, ଜିଲ୍ଲାପାଳ କି ସରକାର ସ୍ୱୀକାର କରୁନାହାନ୍ତି। ନିଶ୍ଚିତ ଭାବେ ନିଶ୍ଚିତ ମ୍ୟାଡ଼ାମ କ'ଣ କହିବେ, ଯେତେବେଳେ କି ଯେତେ ଶ୍ରମିକ ଯାଉଛନ୍ତି, ଗୋଟିଏ ପଟେ ଆସିଲେ ସେମାନଙ୍କୁ ରୋଜଗାରକ୍ଷମ ଦିଆଯିବ, ସେମାନଙ୍କୁ କର୍ମ ନିଯୁକ୍ତି ଦିଆଯିବ ସରକାର କହୁଛନ୍ତି, ଅନ୍ୟପଟେ ସେମାନଙ୍କୁ ଆର୍ଥିକ ସ୍ୱଚ୍ଛଳତା ଦିଆଯିବ, କିନ୍ତୁ ପୁଣି ଆଉଥରେ ସେଇ ଦୁଃଖରେ ପ୍ରବାସୀମାନେ ବାହାର ରାଜ୍ୟ ମୁହାଉଛନ୍ତି। ଏଇଟା ନିଶ୍ଚିତ ରୂପେ ଗୋଟେ ଦୁଃଖଦାୟକ ଘଟଣା ଯେ ଯେଉଁ ଲୋକମାନେ ଆମର ସେମାନେ ଭିଟାମାଟି ଛାଡ଼ିକି, ଯେଉଁମାନଙ୍କର ବହୁତ ଲୋଭ ଥିଲା ଘର ସଂସାର ପ୍ରତି, ସେମାନେ ସବୁ ଛାଡ଼ିକିନା ଯାଇକିରି ବାହାରେ ଯେଉଁ ମାନେ ତାଙ୍କର ରୋଜଗାର ପାଇଁ ସେମାନେ କିଛିଟା କଲେ ଆଉ ଘର ଚଳେଇବେ ବୋଲି ସେମାନେ ସବୁ ପେଣ୍ଡାମିକ୍ ଯେଉଁ ଆମର କରୋନା ଟାଇମ୍ରେ ସବୁ ପଳେଇ ଆସିଥିଲେ ଘରକୁ, ସେମାନଙ୍କୁ ସବୁ ଆମର ରାଜ୍ୟ ସରକାର ଯେଉଁ ବିଫଳ ହେଲେ, ସେମାନଙ୍କୁ କୌଣସି ପ୍ରକାର ଥଇଥାନ କରିପାରିଲେ ନାହିଁ। ସେମାନେ ଯେଉଁମାନେ ଆସିଥିଲେ ଗୋଟିଏ ଆଶାରେ, ସେଇ ଆଶା ତାଙ୍କର ବିଫଳ କରେଇଲେ, ସବୁ ତ ଆଶା ବିଫଳ କରାଉଛନ୍ତି କୌଣସି ଓଡ଼ିଶାବାସୀଙ୍କର। ନିଶ୍ଚିତ ଭାବେ ପ୍ରବାସୀ ଶ୍ରମିକମାନେ ଯେଉଁଭଳି ଭାବରେ କାମ ପାଇବା କଥା ନିଜ ଅଞ୍ଚଳରେ, ନିଜ ଭିଟା ମାଟିରେ, ନିଜ ପରିବାର ପାଖରେ କାମ ପାଇବା କଥା, ଆଜ୍ଞା କ'ଣ କହିବେ, ଗୋଟିଏ ପଟେ ଜୀବନ ଆଉ ଅନ୍ୟପଟେ ଜୀବିକା, ଦୋ ଛକିରେ ବର୍ତ୍ତମାନ ପ୍ରବାସୀ ଶ୍ରମିକମାନେ ରାତି ରାତି ଦିନ ତମାମ ଏମିତି ଦିନକୁ 20ରୁ ଅର୍ଦ୍ଧ ବସ୍ ମଧ୍ୟ ଯେଉଁଭଳି ଭାବରେ ରାଜ୍ୟ ମୁହାଁଉଛନ୍ତି, କେମିତି ଦେଖନ୍ତି ପ୍ରବାସୀଙ୍କ ସ୍ଥିତି, କାହିଁକି ରୋଜଗାରକ୍ଷମ ହୋଇପାରିବେନି ନିଜ ଜିଲ୍ଲାରେ, ନିଜ ଅଞ୍ଚଳରେ, କାହିଁକି ସେମାନଙ୍କର ଆତ୍ମନିଯୁକ୍ତି କଥା କୁହାଯାଉଛି ସେମାନେ ନିଜ ଅଞ୍ଚଳରେ ରହିପାରିବେନି? ଏ ରାଜ୍ୟ ସରକାରର ପ୍ରଥମ କଥା ହେଲା, ଏମାନଙ୍କର ନିଜର ଇଣ୍ଟରେଷ୍ଟ ନାହିଁ ଯେ ପ୍ରବାସୀ ଶ୍ରମିକକୁ କେବଳ ଠକିବା ଇଏ ଇଚ୍ଛାରେ ଏମାନେ ଠକି ଚାଲିଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଆତ୍ମନିର୍ଭର ଭାରତର ସୁଫଳତା ଯଦି ଏଠି ପାଇବେ ଲୋକ, ନିଶ୍ଚିତ ଭାବେ ମୋଦୀ ବାହାବା ନେବେ। ସେଇଥିପାଇଁ ନବୀନ ବାବୁ ଜାଣିଶୁଣି ଏ ବିଜେଡ଼ି ସରକାର ଜାଣିଶୁଣି ଏଗୁଡ଼ାକୁ କାର୍ଯ୍ୟକାରୀ କରାଇ ଦେଉନାହାନ୍ତି। ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ପ୍ରବାସୀ ଶ୍ରମିକଙ୍କୁ ଥଇଥାନ କରିବାରେ ବିଫଳ ହୋଇଛନ୍ତି। ଆଜି ଯେଉଁଥିପାଇଁ ପୁଣି ଆଉଥରେ ଦେଶ ଛାଡ଼ି, ଜିଲ୍ଲା ଛାଡ଼ି ସେମାନେ ବାହାର ମୁଖା ହେବାକୁ ବାଧ୍ୟ ହେଉଛନ୍ତି। ନିଶ୍ଚିତ ଭାବେ ଯେଉଁଭଳି ଭାବରେ ବିଜେପିର ଯେଉଁ ସଦସ୍ୟମାନେ ରହିଛନ୍ତି ସିଧାସଳଖ ପ୍ରତିକ୍ରିୟା ଆଣୁଥିଲେ, ଆଜ୍ଞା ଯେତେବେଳେ କି ପ୍ରବାସୀମାନେ ଏହିଭଳି ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ଜିଲ୍ଲାକୁ ଆସିଲେ, ସେତେବେଳେ ମଧ୍ୟ ସେମାନଙ୍କୁ କୁହାଯାଇଥିଲା କେମିତି ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ହୋଇପାରିବ, କିନ୍ତୁ ହୋଇପାରିଲା ନାହିଁ। ସେମାନେ ବସ୍ରେ ବର୍ତ୍ତମାନ ବାହୁଡ଼ୁଛନ୍ତି, ଆଖି ଛଳ ଛଳ କରିକି ବାହୁଡ଼ୁଛନ୍ତି, ବିଭିନ୍ନ ଚିତ୍ର ଆସୁଛି, ତ ଦାବି କ'ଣ ରହୁଛି? ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲାର ବାସିନ୍ଦା, ମୋର ଦାୟିତ୍ୱ ବୋଲି ସେ ଗତ 3-3 ଥର ନିର୍ବାଚନରେ ବ୍ରହ୍ମପୁରର 13ଟା MLA ରହିକି ଦାୟିତ୍ୱରେ କହିଛନ୍ତି। କିନ୍ତୁ ଯେତେବେଳେ 8 ଲକ୍ଷ ପ୍ରବାସୀ ଗଞ୍ଜାମରେ ଆଜି ପଡ଼ି ରହିଛନ୍ତି ମା ମାଟି ଭିଟ ମାଟିର, ନବୀନ ବାବୁଙ୍କୁ ବିଶ୍ୱାସ ନେଇକରି ଆସିଥିଲେ, କିନ୍ତୁ ଆଜି ଦଲାଲମାନଙ୍କ ଦ୍ୱାରା ପୁଣି ଗାଁକୁ ନିଜ ସୁରତକୁ ମୂଲି ଖଟିବା ପାଇଁ, କ୍ରୀତଦାସ ହେବା ପାଇଁ ଯାଉଛନ୍ତି। ନବୀନ ପଟ୍ଟନାୟକ ତ ମୁଖ୍ୟମନ୍ତ୍ରୀ ହେବାର ଆଉ ତିଳେ ମାତ୍ର ସମୟ ଭାରତୀୟ ଜନତା ପାର୍ଟି ଦେବ ନାହିଁ। ଆଜି ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ ଡିମାଣ୍ଡ କରାଯାଇଛି ଯେ ଟାଟାକୁ ଯେଉଁ ହାତ ଟେକି ଦେଇଛ 8,000 ଭରଣ ଜମି, ତାକୁ ଆଜି କରିବାକୁ କୁହ। ଆଉ ଆଙ୍କୁଲି ଇଣ୍ଡଷ୍ଟ୍ରିଆଲ ଯେଉଁ ଏରିଆ ଅଛି ତାକୁ ଡେଭଲପମେଣ୍ଟ କରି ଲୋକଙ୍କୁ ଆତ୍ମନିଯୁକ୍ତି ଦିଅ। ଅଟନଗର ଠାରେ ଗତ ବାଜପେୟୀ ସରକାର ସମୟରେ ଯେଉଁ ଅଟନଗର କରାହେଇଥିଲା ତାକୁ ପୁଣି ଉଦ୍ଗୀରଣ କରି ଲୋକଙ୍କୁ ସେବା ଦିଅ। ଅଟନଗର କଥା ଆସିଲା ସାର୍, ଯେତେବେଳେ ଗଞ୍ଜାମ ଜିଲ୍ଲାର ସବୁଠାରୁ ବଡ଼ ଶିଳ୍ପ ପ୍ରତିଷ୍ଠାନ, ବଡ଼ ଶିଳ୍ପାଞ୍ଚଳ ହେଉଛି ଗଞ୍ଜାମ ଜିଲ୍ଲା ହଳଦିଆପଦରର ଅଟନଗର, ସେଇଠି ସେମାନେ ବିଭିନ୍ନ ITI ପିଲାଙ୍କ କଥା କହିବା, ଡିପ୍ଲୋମା ପିଲାଙ୍କ କଥା କହିବା, ସ୍କିଲ୍ ଡେଭଲପମେଣ୍ଟ କରିପାରନ୍ତେ, କିନ୍ତୁ ସେମାନେ ଆଜି ଦେଶ ବାହାରକୁ ଯାଉଛନ୍ତି, ରାଜ୍ୟ ବାହାରକୁ ଯାଉଛନ୍ତି, କାହିଁକି ଏଇଭଳି ଭାବରେ ହେଉଛି? ଏତେ ବଡ଼ ଶିଳ୍ପାନୁଷ୍ଠାନ ରହିକି କାହିଁକି ରୋଜଗାରକ୍ଷମ ହୋଇପାରୁନାହିଁ? ପ୍ରଥମ କଥା ହେଲା ଯେ ଯେତେବେଳେ ପ୍ରବାସୀ ଓଡ଼ିଶା କଥା ହୁଏ, ବିଶେଷ କରି ଗଞ୍ଜାମ ଜିଲ୍ଲା ପାଇଁ,
ଆମର ଭାରତୀୟ ଜନତା ପାର୍ଟି ସଦା ସର୍ବଦା 90 ମସିହା ଠାରୁ ଯେତେବେଳେ ସୁରଟରେ ପ୍ଲଗ୍ ହୋଇଥିଲା ସେ ସମୟରେ ଯେତେବେଳେ ରୋଗୀମାନେ ସୁରଟକୁ ଛାଡ଼ି ଆସିଥିଲେ ଓଡ଼ିଶାକୁ ପଳାଇ ଆସିଥିଲେ ସେ ସମୟରେ ଆମର ସେଠି ସୁରଟର ଏମ୍ପି ସହର ଗାଁ ଗହଳି ଗ୍ରସ୍ତ କରିକି ସମସ୍ତେ ଡାକି ନେଇଥିଲେ ଆଉ ଥରେ ସୁରଟକୁ ଡାକିଥିଲେ ସେ ସମୟରେ ଆମ ବିଜେପି ତରଫରୁ ଗୋଟେ ପ୍ରଚଳନ ଚାଲିଥିଲା ଯେ ତାଙ୍କର ଲିଷ୍ଟ ସବୁ ରଖାଯାଇଥିଲା ଆମ ପରେ ପ୍ରଣାଳୀ ଚାଲିଥିଲା ଆମେ କାମ କରୁଛୁ ଆଜି ନାହିଁ 90 ମସିହାର ଫାଇଲ୍ ଲୋକଙ୍କ ସହିତ ଆମେ ଏଇଟା କରିକରି ଆସୁଛୁ ଆଜି ଆମେ କହୁନୁ 90 ମସିହାରେ ଆମେ କହିକି ଆସୁଛୁ କିନ୍ତୁ ଆପଣଙ୍କ ଯେଉଁ ଅଟନଗର ଯେଉଁ ଆମର ନବୀନ ସରକାରଙ୍କର କୌଣସି ହେଲେ ଗୋଟେ ପ୍ଲାନିଂ ନାହିଁ ୱିଥଆଉଟ୍ ପ୍ଲାନିଂରେ ଡ୍ରାମା ଦେଖାଇବା ପାଇଁ ଲୋକଙ୍କୁ ଫଟୋ କାଢ଼ିବା ପାଇଁ ଆଉ ଆମର ଲୋକ ଅଛନ୍ତି ମୋ ବା ମାରିବା ପାଇଁ ଏଇଟା ଯେଉଁ ଚାଲିଛି ରାଜନୀତି ଏ ରାଜନୀତି ଯେଉଁ ଦିନ ଅବସାନ ହେବ ସତ କଥା ଗୋଟେ କରନ୍ତୁ ଇଞ୍ଚଡ଼ି କାମ କରନ୍ତୁ ଇଞ୍ଚଡ଼ି କାମ ନ କରିକି 100 ଇଞ୍ଚର କଥା କହୁଛନ୍ତି ସେଥିପାଇଁ ଆମର କିଛି ଫଳପ୍ରଦ ହେଉନି ଆମେ ନିବେଦନ କରୁଛୁ କିଛି ନହେଲେ ମଧ୍ୟ ଆମର ଶିଳ୍ପାଞ୍ଚଳର ଇଣ୍ଡଷ୍ଟ୍ରିଟା ହେଉଛି ଶିଳ୍ପାଞ୍ଚଳର ଇଣ୍ଡଷ୍ଟ୍ରି କଥା ଆସୁଛି ପ୍ରସଙ୍ଗ ଅନ୍ୟପଟେ ହଳଦିଆପଦର ଅଟନଗର କଥା କହିବା ଆସିକା କଥା କହିବା ସୂତାକଳ କଥା କହିବା ବା ହିଞ୍ଜିଳିର ଯେଉଁଭଳି ଭାବରେ ବିଭିନ୍ନ ପ୍ରକଳ୍ପ କଥା କହିବା ପ୍ରତ୍ୟେକଟି ପ୍ରକଳ୍ପର କେମିତି ପୁନରୁଦ୍ଧାର ହେବ ଗଞ୍ଜାମ ଜିଲ୍ଲାରେ ଯେଉଁ ଲକ୍ଷ ଲକ୍ଷ ପ୍ରବାସୀ ବର୍ତ୍ତମାନ ରାଜ୍ୟ ବାହାର ମୁହାଁ ହେଲେଣି ଏମିତିକି ଏକାଧିକ ପ୍ରବାସୀ ରାତି ଦିନ ବସ୍ରେ ଯାଉଛନ୍ତି ବିପଦ ସଂକୁଳ ଅବସ୍ଥାରେ ରହିଛନ୍ତି ତାକୁ କେମିତି ଜିଲ୍ଲା ପ୍ରଶାସନ ପଞ୍ଜୀକୃତ କରିବ ସଠିକ୍ ଭାବରେ କେମିତି ପହଞ୍ଚାଇବ ବା ସଠିକ୍ ଭାବରେ କେମିତି ନିଜ ଅଞ୍ଚଳରେ କର୍ମନିଯୁକ୍ତି ମିଳିବ ସେମାନଙ୍କୁ ନିଶ୍ଚିତ ଭାବେ ଏ ଗୋଟିଏ ମୁଖ୍ୟ ପ୍ରସଙ୍ଗ ରହୁଛି ପୁରା ଜିଲ୍ଲାର ପ୍ରବାସୀମାନଙ୍କ ପାଇଁ ଏ ହେଉଛି ଲକ୍ଷ ଲକ୍ଷ ପ୍ରବାସୀମାନଙ୍କର ପେଟ ପାଟଣାର କଥା ପ୍ରସଙ୍ଗ ଆସୁଛି ତାକୁ ନେଇକି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ଯେଉଁଭଳି ଭାବରେ ରାଜ୍ୟପାଳଙ୍କୁ ମଧ୍ୟ ସ୍ମାରକପତ୍ର ଦିଆଯାଇଛି ତେବେ ଆଗକୁ ରାଜ୍ୟ ସରକାରଙ୍କ ଏଇଭଳି ଭାବରେ ପ୍ରବାସୀମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ କ'ଣ ପନ୍ଥା ଅବଲମ୍ବନ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା ଗଞ୍ଜାମରୁ କ୍ୟାମେରା ପର୍ସନ୍ ଶୁଭେନ୍ଦୁଙ୍କ ସହିତ ପୀତାମ୍ବର ନାହକ ଦାର୍ଗ ଟଟିଙ୍ଗ